ସାଙ୍ଗମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଅପଡ଼େଟ୍ ଆପଣଙ୍କ ପାଇଁ ବହୁତ ୟୁଜ୍ଫୁଲ୍ ହେବାକୁ ଯାଉଛି। ଯଦି ଆପଣଙ୍କର ରାସନ କାର୍ଡ଼ ଆସିନାହିଁ କିମ୍ବା ରାସନ କାର୍ଡ଼ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ତେବେ ମୁଁ ନିଶ୍ଚିନ୍ତ ତ କହିବି, ତା ପୂର୍ବରୁ କହି ରଖିବି, ଯଦି ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ ଯିବା ଆଜିର ନ୍ୟୁଜ୍କୁ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଓପନ୍ କରିଛି ଯାହାକି BPL ରାସନ କାର୍ଡ଼ ଲିଷ୍ଟ 2018 ଅଲ୍ ଇଣ୍ଡିଆ। ତଳେ ଦେଖନ୍ତୁ ଗୋଟେ ଅପ୍ସନ୍ ଅଛି ଚେକ୍ ଲିଷ୍ଟ, ଆପଣ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ୱେବ୍ ପେଜ୍ ଖୋଲିଯିବ। ଦେଖନ୍ତୁ ପ୍ରଥମେ ଅଛି ଷ୍ଟେଟ୍, ଆପଣ ଷ୍ଟେଟ୍ ଉପରେ କ୍ଲିକ୍ କରି ନିଜର ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ଯେହେତୁ ଆମେମାନେ ସବୁ ଓଡ଼ିଶାର, ସେଥିପାଇଁ ଆମେ ଓଡ଼ିଶା ସିଲେକ୍ଟ କରିନେବା। ତାହାପରେ ଦେଖନ୍ତୁ ଆପଣଙ୍କର ଅପ୍ସନ୍ ଅଛି ଡିଷ୍ଟ୍ରିକ୍ଟ, ଆପଣ ସେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରି ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଯେହେତୁ ମୁଁ ବାଲେଶ୍ୱର ସିଲେକ୍ଟ କରିନେଲି। ତାହାପରେ ଦେଖନ୍ତୁ ଆପଣଙ୍କର ତହସିଲ ଆସିବ, ଆପଣଙ୍କର ଯେଉଁ ତା ତହସିଲ ଥିବ ସେଇଟା ଆପଣ ସିଲେକ୍ଟ କରିଦେବେ। ଯେହେତୁ ମୋର ସିମୁଳିଆ ତହସିଲ, ସେଥିପାଇଁ ମୁଁ ସିମୁଳିଆ ଉପରେ କ୍ଲିକ୍ କରିନେଲି। ତାହାପରେ ଦେଖନ୍ତୁ ତା ସାଇଡ଼୍ରେ ଗୋଟେ ଅପ୍ସନ୍ ଅଛି ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ହେଇଥିବ ଆପଣ ସେଇଟା ସିଲେକ୍ଟ କରିବେ। ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ ପଞ୍ଚାୟତ ଲିଷ୍ଟ ଚାଲି ଆସିବ, ଆପଣଙ୍କର ପଞ୍ଚାୟତ ନାଁ ଯାହା ଥିବ ଆପଣ ତାପରେ କ୍ଲିକ୍ କରିନେବେ। ଯେହେତୁ ମୋ ପଞ୍ଚାୟତ ବାଟି, ସେଥିପାଇଁ ମୁଁ ବାଟି ଉପରେ କ୍ଲିକ୍ କରିନେଲି। ତାପରେ ସିମ୍ପଲ ସା, ପ୍ରଥମେ ଆପଣ ଷ୍ଟେଟ୍ ଦେଲେ, ତାପରେ ଡିଷ୍ଟ୍ରିକ୍ଟ ଦେଲେ, ତାପରେ ତହସିଲ ଦେଲେ, ତାପରେ ଗ୍ରାମ ପଞ୍ଚାୟତ ଦେଲେ, ଲାଷ୍ଟକୁ ଆପଣ ସବମିଟ୍ ଅପ୍ସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ତଳେ ସବମିଟ୍ ଅପ୍ସନ୍ ଅଛି, ସବମିଟ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖିବେ ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟ ଆସି ପହଞ୍ଚିଯିବ, ଆପଣଙ୍କ ଗାଁରେ କାହା କାହାର ଲିଷ୍ଟ ଆସିଛି ଏହାକୁ ମଧ୍ୟ ଆପଣ ଚେକ୍ କରିପାରିବେ। ଏହି ଲିଷ୍ଟରେ ମଧ୍ୟ ଆପଣ ଚେକ୍ କରି ଜାଣିପାରିବେ ଆପଣଙ୍କର ନାଁ ଅଛି କି ନାହିଁ। ଏହା ଥିଲା ଆଜିର ଅପଡ଼େଟ୍। ଆପ୍ଲିକେସନ୍ ନାଁଟି ହେଉଛି BPL ନ୍ୟୁ ଲିଷ୍ଟ 2018, ଯାହାର କି ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣ ଏହାକୁ ଇନଷ୍ଟଲ୍ କରି ନିଜର BPL ଲିଷ୍ଟକୁ ଚେକ୍ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।